ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କିପରି ଆପଣଙ୍କ ମୋବାଇଲ ଦ୍ୱାରା ଆବାସ ଯୋଜନାର ଲିଷ୍ଟ ଦେଖିପାରିବେ। କିପରି ଦେଖିବେ, ଏବେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କଲି। ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏହାପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ PMAYG.nic.in। ଏଇଭଳି ଟାଇପ୍ କଲେ ଏଇ ପ୍ରଥମ ଲିଙ୍କଟାକୁ ଓପନ୍ କରନ୍ତୁ। ଏହାକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଉପରେ ଦେଖାଉଛି ଥ୍ରୀ ଡଟ୍ର ଅପସନ୍ ଦେଖାଉଛି, ତିନୋଟି ଗାର ପଡ଼ିଛି। ଏଇ ତିନୋଟି ଗାର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠି ଆପଣଙ୍କୁ ଦେଖାଉଛି ଆୱାସ ସଫ୍ଟ, ଆୱାସ ସଫ୍ଟ, ଆୱାସ ସଫ୍ଟ। ଏଇ ଆୱାସ ସଫ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏଠି ପାଞ୍ଚଟି ଅପସନ୍ ଦେଖାଉଛି। ଆପଣ ଏଇ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ରିପୋର୍ଟ ଅପସନ୍। ଏହାପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ସ୍କ୍ରଲ୍ କରିବାକୁ ପଡ଼ିବ। ସ୍କ୍ରଲ୍ କଲା କରି କରି ଆପଣଙ୍କୁ ଏଠି ଏଫ୍ ପାଖକୁ ପଳେଇ ଆସିବେ। ଇ ଏଫ୍, ଉପରଟା ଇ, ତଳଟା ଏଫ୍, ଏଫ୍ ଇ, ଏଇଟାକୁ ପଳେଇ ଆସିବେ। ଏଠି ଆପଣଙ୍କୁ 3 ନମ୍ବର ଅପସନ୍ରେ କ୍ଲିକ୍ କରିବେ। ଏଇ 3 ନମ୍ବର ଏଇ ଅପସନ୍ଟା ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଆପଣଙ୍କର କେଉଁ ବର୍ଷର ଦେଖିବାକୁ ଚାହୁଁଛନ୍ତି ସିଲେକ୍ଟ କରିବେ। ମୁଁ ସବୁ ପୁରା ଦେଖିବାକୁ ଚାହୁଁଛି, ପୁରା ଥାଉ ମୋର। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଠି ଆଉ କେଉଁ ଯୋଜନାର ମଧ୍ୟ ଆପଣ ଦେଖିପାରିବେ। ଅନ୍ୟ ଯୋଜନା ବିଜୁ ପକ୍କା ଘର, ଏଇଟା ଓଡ଼ିଶା ବିଜୁ ପକ୍କା ଘର। ଆପଣ ଯାହା ଚାହିଁବେ ସିଲେକ୍ଟ କରିପାରିବେ। ମୁଁ ଯେଉଁଟା ଅଛି ସେଇଟା ଦେବୁ। ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ପରେ ଏଠି ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ଏହାପରେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ଆପଣଙ୍କ ଗାଁର ନାମ ଏଠି ସିଲେକ୍ଟ କରିବେ। ଏଠି ଆପଣଙ୍କ ଗାଁର ନାମ ସିଲେକ୍ଟ କରିବେ। ଏହାପରେ ଏଇ କ୍ୟାପଚା କୋଡ଼୍କୁ ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ଏହାପରେ ସବମିଟ୍ ଅପସନ୍ ଉପରେ, ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ପୁରା ଲିଷ୍ଟ ଏଇଠି ଶୋ ହୋଇଯିବ। ସେଇଠି ଆପଣଙ୍କର ନାମ ଅଛି କି ନାହିଁ ଆପଣ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦେବେ।